ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ନେଇଛେ କିଛି ହ୍ୱାଇଟ୍ ମଟର ହାଫ୍ କପ୍, ତାକୁ ଆମେ ସିଝେଇ ଦେବା। ପୁଣି ଇଏ ହେଉଛି ଆମର 4ଟା ଅଣ୍ଡାକୁ ମଧ୍ୟ ସିଝେଇବା। ଅଣ୍ଡା ସିଝିଗଲା ପରେ ତାକୁ ଭଲ ଭାବେ କାଟିଦେବା। କ'ଣ ବନେଇବା, କ'ଣ ବନେଇବା? ଚାଲନ୍ତୁ ଆଜି ବନେଇବା ଅଣ୍ଡା କିମା। ୟାକୁ ଆପଣ ଭାତ ସହିତ, ରୁଟି ସହିତ, ନାନ୍ ସହିତ ସେମିତି ବି ଖାଇପାରନ୍ତି। ତ ମଟର ଏଥିରେ ଟିକେ ପକାଇଲେ ଭଲ ଲାଗେ, ହ୍ୱାଇଟ୍ ମଟରଟା। ଆପଣ ଇଚ୍ଛା ଅନୁସାରେ ମଟର ଦେବେ। ତ ଦେଖନ୍ତୁ, ତାକୁ ଭଲ ଭାବେ ସିଝେଇକି ଚୋପା ଛଡ଼େଇକି ଆପଣ ଛୋଟ ଛୋଟ କରି କାଟିଦେବେ। ଟିକେ ଚଟପଟା ଖାଇବାକୁ, ଇଭିନିଂ ସ୍ନାକ୍ସ ମଧ୍ୟ ଖାଇପାରିବାକୁ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ପୁରା କାଟି ଦେଇଛି। ତାପରେ କଢ଼େଇ ବସେଇବା। ସେଥିରେ ନର୍ମାଲି ମୁଁ ତ ସୋରିଷ ତେଲ ହିଁ ୟୁଜ୍ କରେ ସବୁବେଳେ, ଆଉ କିଛି କେବଳ ଛାଣା ଛାଣି ପାଇଁ ରିଫାଇନ୍ ୟୁଜ୍ କରେ। ତ ସୋରିଷ ତେଲ ଦେବା। ସେଥିରେ ଟିକେ କିଛି ସୋରିଷ ଜିରା ଦେବେ। ଫୁଟିଗଲା ପରେ ଆମର ପିଆଜ ଦେବେ, କିମା ପିଆଜ। ତାକୁ ଘାଣ୍ଟିବେ। ଦେଖନ୍ତୁ, ଚଣା ମୋର 3ଟା ସିଟିରେ ଏମିତି ସିଝିଛି। ସେଇ ପିଆଜ ଟିକେ ମାନେ ପୁରା ମାନେ ଲାଲ ହେବନି, ଅଧାରେ ହିଁ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି 1 ଚାମଚ ଖଣ୍ଡେ। କିଛି ହଳଦୀ ନେବା। ଆଉ ହ୍ୱାଇଟ୍ ମଟରରେ ତ ଆଗଠୁ ଲୁଣ ପଡ଼ିଛି, ତ ଆମେ କେବଳ ଅଣ୍ଡା ଆଉ ପିଆଜ ପାଇଁ ନେବା। ଅଣ୍ଡା ତ ଲୁଣ ଯିବନି ବେଶୀ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି କଷିବା ମସଲାକୁ ଏବଂ ସେଥିରେ ଏବେ ଟମାଟୋ ପକାଇଦେବା। କିଛି ଲୁଣ ଦେବେ, ଯାହା ଦେବେ ଗୋଟେ ଥର ଦେବେ। ତାପରେ କିଛି କସ୍ତୁରୀ ମେଥିକୁ ଦେବେ। ତାକୁ କସ୍ତୁରୀ ମେଥିକୁ ପାଉଡ଼ର କରିକି ଦେଇପାରିବେ, ମୁଁ ନର୍ମାଲି ଏମିତି ପକାଇଦିଏ। ଦେଖନ୍ତୁ, ମୋର ମସଲା କଷି ହୋଇ ଆସିଲାଣି। ସେଥିରେ ମୁଁ ମଟରକୁ ଦେଇଦେଲି ଏବଂ ଅଣ୍ଡାକୁ ମଧ୍ୟ ପକାଇ ଦେଇଛି। ଆପଣଙ୍କୁ ଦେଖନ୍ତୁ, ଏମିତି ବି ଆପଣ ଜଷ୍ଟ ଗୋଳେଇକିରି ଖାଇପାରିବେ, କିନ୍ତୁ ରୁଟି ସହିତ ଖାଇବା ପାଇଁ ଟିକେ ପାଣିଆ ଦରକାର ହେଲେ ଆପଣ ଏଥିରେ ପାଣି ଦେବେ। ମୁଁ ରୁଟି ସହିତ ଖାଇବା ପାଇଁ ବନାଉଥିଲି, ତେଣୁକରି ସେଥିରେ ଅଧା କପ୍ ପାଖାପାଖି ପାଣି ଦେଇଛି। ପାଣି ଦେଇ ଭଲ ଭାବେ ଘାଣ୍ଟି ନେବେ। ତାପରେ ଦେଖିବେ ହେଇଗଲା ପରେ, ମାନେ ଅଳ୍ପ ସମୟ 2 3 ମିନିଟ୍ ଘାଣ୍ଟିଲା ପରେ ଧନିଆ ପତ୍ର ଏବଂ ଗରମ ମସଲା ଗୁଣ୍ଡ ଦେଇଦେବେ। ଆପଣଙ୍କ ରେଡ଼ି ହେଇଯିବ ଅଣ୍ଡା କିମା। ଏଟାକୁ ଅଣ୍ଡା ତଡ଼କା କହିପାରନ୍ତି, କିମା ବି କହିପାରନ୍ତି। ତ ଏନ୍ଜୟ କରନ୍ତୁ ଅଣ୍ଡା କିମାକୁ, ଆଉ କେମିତି ଲାଗିଲା କୁହ, ନିଶ୍ଚୟ କହିବେ। ଧନ୍ୟବାଦ।